ସାର୍ ଆଉ ଜଣେ କଲର୍ ରହୁଛନ୍ତି, ରାଜେନ୍ଦ୍ର ରହୁଛନ୍ତି ଆମ ସହିତ ସୁନ୍ଦରଗଡ଼ରୁ। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ କୁହନ୍ତୁ। ରାଜେନ୍ଦ୍ର ବାବୁ ଶୁଣିପାରୁଛନ୍ତି? ହ୍ୟାଲୋ, ମ୍ୟାଡମ୍। ଆଜ୍ଞା ରାଜେନ୍ଦ୍ର ବାବୁ କୁହନ୍ତୁ କୁହନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ? ହଁ, ଆମ ଝିଅକୁ 3 ବର୍ଷ ହେଉଛି। ଝିଅକୁ 3 ବର୍ଷ ହେଉଛି, ପୁଣି ଔଷଧ ଖାଇଲା ପରେ ବି ସେଟା ଆଉ କମୁନି। ଓକେ, ହ୍ୟାଲୋ। ଆଜ୍ଞା ଆଜ୍ଞା, ଆମେ ଶୁଣିପାରିଲୁ ଝିଅଙ୍କୁ 3 ବର୍ଷ ଏବଂ ମେଡିସିନ ଖାଇଲା ପରେ ମଧ୍ୟ ଏମିତି ପ୍ରୋବ୍ଲେମ ଦେଖାଉଛି, କମୁନି। ହଁ, ସେଇଟା କେମିତି କଲେ ଟିକେ? ଓକେ, ଆପଣଙ୍କ ଅଡ଼ିଓ କ୍ଲିୟର ହେଉନି, ତଥାପି ଆମେ ଯେତିକି ଶୁଣିପାରିଲୁ ମୁଁ ନିହାତି ଚାହିଁବି ଡକ୍ଟର ଆର ସଲ୍ୟୁସନ୍ କହିବେ। ଡକ୍ଟର ପରିଡ଼ା, କ'ଣ ଆର ସଲ୍ୟୁସନ୍? 3 ବର୍ଷର ଝିଅ ଆଉ ମେଡିସିନ ବି ଦେଉଛନ୍ତି କିନ୍ତୁ କମୁନି। ନାଇଁ, ଏଇ ଏଇ ପର୍ଟିକୁଲାର ପ୍ରଶ୍ନ ଯଦି ବହୁତ ଜଣ ପ୍ୟାରେଣ୍ଟଙ୍କ ଥାଏ, ତ ମୁଁ ନର୍ମାଲି ମୁଁ କ୍ଲିନିକ୍ରେ ବି ବା ହସ୍ପିଟାଲରେ ବି ଏହା କାଉନ୍ସିଲିଂ କରେ କି କୁର୍ମି ଔଷଧ ପୂର୍ବରୁ ଆମକୁ 3-4ଟି ଜିନିଷର ମେନ୍ ଇମ୍ପୋର୍ଟାନ୍ସ ଦେଖିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, ଯଦି ବାରମ୍ବାର କୃମି ହେଉଛନ୍ତି ମାନେ ଆପଣଙ୍କ ଘର ବା ଚାରିକର ପରିବେଶରେ ସେ ଏରିଆରେ କୃମି ଅଛନ୍ତି, ତ ଆପଣଙ୍କୁ ପ୍ରଥମତଃ ନିଜ ଘରକୁ ସପ୍ତାହରେ 2 ଥର କି 3 ଥର ଫିନାଇଲ୍ରେ ସଫା କରିବାକୁ ପଡ଼ିବ। ଦ୍ୱିତୀୟତଃ, ଛୋଟ ପିଲା ସେମାନେ ଜାଣନ୍ତିନି, କିନ୍ତୁ ସେମାନେ ଯେତେଥର ବାହାରକୁ ଯିବେ ଖେଳିକି ଆସିବେ, ତାଙ୍କ ହାତକୁ ସାବୁନ୍ୟ ହେଉ ବା ହ୍ୟାଣ୍ଡୱାଶ୍ ହେଉ ଆପଣଙ୍କୁ ଧୋଇବାକୁ ପଡ଼ିବ। ପିଲା ପାଇଁ ଯିଏ ଖାଇବା ତିଆରି କରୁଛନ୍ତି, ଯିଏ ବାଢ଼ୁଛନ୍ତି ଆଉ ଯିଏ ଖୁଆଉଛନ୍ତି, ସମସ୍ତେ ସେଇ ଜିନିଷ ଆଗରୁ ହାତ ଭଲରେ ସାବୁନ ବା ହ୍ୟାଣ୍ଡୱାଶ୍ରେ ଧୋଇବେ। ଚତୁର୍ଥ କଥା, ଛୁଆ ବାହାରକୁ ଯିବା ଆଗରୁ ଆଇଦର ସକ୍ସ ନହେଲେ ଚପଲ ପିନ୍ଧି ବାହାରକୁ ଯିବେ, କାରଣ କୃମିମାନେ ମ୍ୟାକ୍ସିମମ୍ ଟାଇମ୍ରେ 2-3 ପ୍ରକାର କୃମି ଅଛନ୍ତି, ଯେଉଁମାନେ କି ହାତ ଆଉ ପାଦ ପଟେ ସ୍କିନ୍ ପଟେ ଡାଇରେକ୍ଟ ଯାଇଥାନ୍ତି। ମାନେ ମୋଟାମୋଟି ଭାବେ ଯଦି ଆମେ କହିବା ଯେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ସେ ପିଲାଙ୍କୁ କୁହନ୍ତୁ ହାତ ବାରମ୍ବାର ଧୁଅନ୍ତୁ, କିମ୍ବା ଯଦି ପରିବାର ଲୋକେ ବି ତାଙ୍କୁ କିଛି ଖାଇବାକୁ ଦେଉଛନ୍ତି, ମାନେ ପରିଷ୍କାର ରହିବା ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।